ଜୟ ଜଗନ୍ନାଥ। ଆଜି ଆମେ ଇଂଲିଶର କିଛି ୱାର୍ଡ଼ ବିଷୟ ଜାଣିବା, ଯେଉଁ ୱାର୍ଡ଼ କି ଆମର ସବୁ କ୍ଷେତ୍ରରେ ଲାଗେ। ଇଂରାଜୀ ଟ୍ରାନ୍ସଲେସନ୍ ହେଉ ବା ଆମେ ଯେକୌଣସି ଗୋଟେ ଇଂଲିଶ ଲେଖିବା ବା ପଢ଼ିବା, ସେ କ୍ଷେତ୍ରରେ ଆମେ ୟୁଜ୍ କରିପାରିବା। ସେଇ ୱାର୍ଡ଼କୁ ଆମେ କ'ଣ କହିବା? ହେଲ୍ପିଂ ଭର୍ବ ବୋଲି କହିବା। ହେଲ୍ପିଂ ଭର୍ବର ଅର୍ଥ ହେଉଛି ସାହାଯ୍ୟକାରୀ କ୍ରିୟା। ଯେଉଁ କ୍ରିୟାଟା ଆମକୁ ସାହାଯ୍ୟ କରେ, ତାକୁ କୁହାଯାଏ ସାହାଯ୍ୟକାରୀ କ୍ରିୟା। ସେଗୁଡ଼ିକ କ'ଣ କ'ଣ ନା, ଦେଖନ୍ତୁ, ମୁଁ ଆଗେ ଲେଖିଦେଇଛି। ସେଟା ହେଉଛି କ'ଣ ନା is, am, are, has, have, was, were ବା ଆମେ ଆଉ ଲେଖିବା କ'ଣ ନା will, shawl, can, could. ଏଗୁଡ଼ା ସବୁ କ'ଣ କୁହାଯାଏ? ହେଲ୍ପିଂ ଭର୍ବ ବୋଲି ଆମେ କହିପାରିବା। ବୁଝିପାରିଲୁ? ଦେଖନ୍ତୁ, ଏଟା ଆଉ ଟିକେ ଭଲସେ ଜାଣିବା, ଆମେ ଏକ୍ଜାମ୍ପଲ୍ ନେଇ ଜାଣିପାରିବା। ହେଲା, ଦେଖନ୍ତୁ, "I am a student." "I am a student." I କି କିଏ ସାହାଯ୍ୟ କଲା? କେଉଁ ଭର୍ବଟା ସାହାଯ୍ୟ କଲା? ସେ ହେଉଛି ଆମ୍। ସେଇଟା ହେଉଛି ହେଲ୍ପିଂ ଭର୍ବ, ମାନେ ସାହାଯ୍ୟକାରୀ କ୍ରିୟା, ଯିଏକି ସାହାଯ୍ୟ ତାକୁ କଲା। I କି ସାହାଯ୍ୟ କଲା କିଏ ନା ଏମ୍ ସାହାଯ୍ୟ କଲା। ସେଇ ଟାଇପ୍ର ଆମେ ଇଜ୍କି ବି ଲଗେଇକି ବାକ୍ୟ କରିପାରିବା। ମାନେ is କେଉଁଠି ଲାଗୁଛି, ଆଗକୁ ଦେଖିବା। ଦେଖିବା, ଆଗକୁ ଦେଖି ଜାଣିପାରିବେ। ବୁଝି ଭିଡ଼ିଓଟି ଦେଖନ୍ତୁ, ସମ୍ପୂର୍ଣ୍ଣ ଜାଣିପାରିବେ। ଆଉ ଗୋଟେ ଦେଖନ୍ତୁ, ହେଲ୍ପିଂ ଭର୍ବ ଟାଇପ୍ର ଆମର ମେନ୍ ଭର୍ବ ବି ଅଛି। ମେନ୍ ଭର୍ବ କ'ଣ ନା, ଦେଖନ୍ତୁ, ମେନ୍ ଭର୍ବ କ'ଣ? ଦେଖନ୍ତୁ, ଏଠି ହେଲା କ'ଣ? "I am a student." ଏଇଟା ଆମ୍ ହେଲା ହେଲ୍ପିଂ ଭର୍ବ। ହେଲା, "I am eating rice." ଦେଖନ୍ତୁ, I ପାଖରେ ଆମ୍ ଲାଗିଲା। ଆଇର ହେଲ୍ପିଂ, ଏଇଟା ହେଲା ସାହାଯ୍ୟକାରୀ କ୍ରିୟା। ଏ ଯେଉଁ ଇଟିଂ ରହିଲା, ଏଇଟା ହେଲା ଏମ୍ ଭର୍ବ ବା ମେନ୍ ଭର୍ବ। ବୁଝିପାରିଲେ କି ନାହିଁ? ମୁଖ୍ୟ କ୍ରିୟା ତାକୁ କୁହାଯାଏ। ମେନ୍ ଭର୍ବ ହେଉଛି ମୁଖ୍ୟ କ୍ରିୟା। ମେନ୍ ଏଇଟା ହେଉଛି ମେନ୍ ହେଲେ ଏଇଟା କ'ଣ ତା ସାଇଡ଼୍ ଟିକେ, ମାନେ ହେଲ୍ପିଂ କଲା, ସାହାଯ୍ୟକାରୀ କ୍ରିୟାଟା। ବୁଝିପାରିଲେ କି ନାହିଁ? ଖାଇବା, ପଢ଼ିବା, ଶୋଇବା, ଏ ସବୁ ହେଉଛି କ'ଣ? ମେନ୍ ଭର୍ବ। କିନ୍ତୁ ହେଲ୍ପିଂ ଭର୍ବ କେଉଁଟା ନା ଏଇ ଯେଉଁ କହିଲି। ବୁଝିପାରିଲେ କି ନାହିଁ? ଜାଣିପାରିଲେ ଆପଣ? ଦେଖନ୍ତୁ, ଆଉ ଗୋଟେ ଆମେ ଦେଖିବା ପରେ, ମାନେ ହେଲ୍ପିଂ ଭର୍ବ ପ୍ରଥମ ଯେଉଁଟା ଆସୁଛି ଆମର କ'ଣ ନା is, ଆମ୍, ଆର୍। ସେ କେଉଁଠି ବ୍ୟବହାର ହେଉଛି, ତାକୁ ଦେଖିବା। ଦେଖନ୍ତୁ, is, ଆମ୍, ଆର୍ଟା ତାର ମାନେ ହେଉଛି କ'ଣ ନା ଅଟୁ ବା ଅଛି ବା ଅଛନ୍ତି ବା ଅଟନ୍ତି, ଏଇ ଟାଇପ୍ର ତାର ମାନେ। ବୁଝିପାରିଲେ କି ନାହିଁ? ଆଚ୍ଛା, ଏଟା କେଉଁଠି ବ୍ୟବହାର ହୁଏ ନା ଯେଉଁ ପ୍ରେଜେଣ୍ଟ ଟେନ୍ସ କ୍ଷେତ୍ରରେ ବ୍ୟବହାର ହୁଏ। ପ୍ରେଜେଣ୍ଟ ଟେନ୍ସ ଛ, ଛା, ଛି, ଛୁ, ଯାଉଛି, ଖାଉଛି, ଏଇ କ୍ଷେତ୍ରରେ ଏଇଭଳିଆ ସବୁ ଲାଗିବ। ବସିଛି, ବୁଝିପାରିଲେ ନା? ଏଇ ଟାଇପ୍ର ଲାଗେ। ଆଉ ଦେଖନ୍ତୁ, ତାର ବ୍ୟବହାରଟା କେମିତି ଦେଖିବା ଆମେ। ତାର ବ୍ୟବହାରଟା କେଉଁଠି, is, ଆମଟା କେଉଁଠି ଲାଗୁଛି, ଆମେ ଦେଖିବା। ଦେଖ, ଇଜ୍ଟା କେଉଁଠି ଲାଗେ ନା ଇଜ୍ଟା ଲାଗେ, ଇଜ୍ଟା କେଉଁ ସବଜେକ୍ଟ କ୍ଷେତ୍ରରେ ଇଜ୍ଟା ଲାଗେ ନା ହି। ହିଟା ହେଉଛି ସବଜେକ୍ଟ। ସେ ଗୋଟିଏ ଭଲ ପିଲା। ସେ ରାମ, ମାନେ "He is Ram." ବୁଝିପାରିଲେ କି ନାହିଁ? He, she, it and any name. Any name ମାନେ ନାମ କ୍ଷେତ୍ରରେ ବି is ଲାଗେ। ନାମ ଧର, "Ram is a good boy." Ram ଗୋଟିଏ ଭଲ ପିଲା। ରାମ ପାଖରେ କ'ଣ is ଲାଗୁଛି କି ନାହିଁ? ମାନେ ଏନି ନେମ୍, ବୁଝିପାରିଲେ କି? ଏନି ନେମ୍, ଏଇଟା ହେଉଛି ଏନି ନେମ୍। ଏନି ନେମ୍ କ୍ଷେତ୍ରରେ ନାମ, ମାନେ ଧର ଗୋଟେ ନାମ ଥିବ, ନାମ ପରେ ଗୋଟେ ଭର୍ବ ବସିବ, ତାର ହେଲ୍ପିଂ ଭର୍ବ ବସିବ କ'ଣ ନା is ବସିଯିବ। ବୁଝିପାରିଲେ କି ନାହିଁ? ହି ପାଖର he is, "He is a student." She is a student. ବୁଝିପାରିଲେ କି ନାହିଁ? ଇଟ୍ ସେଇ ଟାଇପ୍ର ଲାଗିବ। ଇଟ୍ ପରେ ବି is ଲାଗିବ। ବୁଝିପାରିଲେ କି ନାହିଁ? ଆଶା କରୁଛି ବୁଝିପାରୁଥିବେ। ତାପରେ ଆମ୍ ଦେଖନ୍ତୁ, ଆମ୍ଟା କେଉଁଠି ଲାଗିବ ନା ଆମ୍ଟା, ମାନେ ଆମ୍ କେଉଁ ସବଜେକ୍ଟ କ୍ଷେତ୍ର ପାଖରେ ଆମ୍ଟା ହେଲ୍ପିଂ ଭର୍ବ ରୂପେ କାର୍ଯ୍ୟ କରିବ? ସେଟା ହେଉଛି I. ସେଇ ଯେଉଁ ସବଜେକ୍ଟଟା କ'ଣ ନା I. "I am a student." ଏ ଦେଖନ୍ତୁ, ମୁଁ କରିଥିଲି, I ପାଖରେ ଆମ୍ ଲାଗିଛି। ଲାଗିଛି କି ନାହିଁ? "I am a student." କେବଳ ଆମ୍ଟା ଲାଗିବ, I ପାଖରେ ଲାଗିବ। I subject ପାଖରେ ଖାଲି ଆମ୍ଟା ଲାଗିବ, ଆଉ କେଉଁଠି ଲାଗିବନି। ମନେ ରଖନ୍ତୁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ହେଲା। ତାପରେ ହେଲା କ'ଣ? ଆର୍, ଏ ଆର୍ ଇ। ଆର୍ ମାନେ କ'ଣ କହିଥିଲେ? ଆର୍ ମାନେ ହେଉଛି ଅଛନ୍ତି, ଅଟନ୍ତି, ଅଟେ, ଆମେ କହିପାରିବା ଏଟାକୁ। ହେଲା, କିଛି ଅସୁବିଧା ନାହିଁ। ଦେଖନ୍ତୁ, ଆର୍ଟା କେଉଁଠି ଲାଗେ ନା ଆର୍ଟା ଲାଗେ we, we ପାଖରେ ଲାଗେ। We, କାହିଁକିନା ଆର୍ଟା କ'ଣ ନା, ଦେଖନ୍ତୁ, ଆର୍ଟା ମନେ ରଖନ୍ତୁ, ଆର୍ଟା ହେଉଛି ପ୍ଲୁରାଲ୍ ବା ବହୁ ବଚନ। ମନେ ରଖନ୍ତୁ, ପ୍ଲୁରାଲ୍, ପ୍ଲୁରାଲ୍ ବା ବହୁ ବଚନ କ୍ଷେତ୍ରରେ ଲାଗେ। ବହୁ ବଚନ ପାଖରେ ଆର୍ ଲାଗିବ, ମନେ ରଖନ୍ତୁ। We, ୱିଟା କ'ଣ? ଆମ୍ଭେ। ଆମ୍ଭେ କ'ଣ ଜଣକୁ ବୁଝଉଛି କି? ସେ ଚାରି ପାଞ୍ଚ ଜଣକୁ ବୁଝଉଛି ନା। ଆଉ ଆମ୍ଭେ ଅଛୁ, ଗୋଟେ ଗ୍ରୁପକୁ ବୁଝଉଥିବ ଆମ୍ଭେ। ତାହେଲେ we ପାଖରେ ଲାଗିବ କ'ଣ? ଆର୍। "We are students." ଆମେମାନେ ଛାତ୍ର ଅଟୁ। ବୁଝିପାରିଲେ? ଆମେମାନେ ଛାତ୍ର, ବୁଝିପାରିଲେ ତ? We ପାଖରେ ଲାଗିବ ବା ତାପରେ you ପାଖରେ ଲାଗିବ। ଆର୍ଟା you ପାଖରେ, you ପାଖର ବି ଲାଗିବ। ବୁଝିପାରିଲେ ନା? You ଆର୍ ମାନେ ୟୁଟା ସେକେଣ୍ଡ ପର୍ସନ୍ ହେଲେ ବି you ପାଖରେ ଆର୍ ବସେ। You ପାଖରେ ହେଲ୍ପିଂ ଭର୍ବ ଆର୍ ବସେ। ବୁଝିପାରିଲେ କି ନାହିଁ? ତାପରେ ଆମର କ'ଣ ଲାଗିଲା ନା ଦେ, ଦେ ପାଖରେ ବି ଆର୍ ଲାଗେ। ବୁଝିପାରିଲେ କି ନାହିଁ? ଆଶା କରୁଛି ବୁଝିପାରୁଛି ଏଇଟାକୁ। ଦେଖନ୍ତୁ, କିଛି ଏକ୍ଜାମ୍ପଲ୍ ନେଇକି ଆମେ ପୁରା ଟ୍ରାନ୍ସଲେସନ୍ ନେଇକି ଜାଣିପାରିବା। ଦେଖନ୍ତୁ, ଦେଖନ୍ତୁ, He is a doctor. He is a doctor. ହି ପାଖରେ କ'ଣ ଲାଗିଲା? Is ଲାଗିଲା କି ନାହିଁ? ସେ ଜଣେ ଡାକ୍ତର, ହି ପାଖରେ is ଲାଗିଲା। ବୁଝିପାରିଲେ କି ନାହିଁ? ସେଟା I am a shopkeeper. I ପାଖରେ କ'ଣ ଲାଗୁଛି? I am a shopkeeper. Shopkeeper ଅର୍ଥ ହେଉଛି ଦୋକାନୀ। ବୁଝିପାରିଲେ କି ନାହିଁ? ସପ୍ କିପର। I ପାଖରେ କ'ଣ ଲାଗିଲା? ଏମ୍ ଲାଗିଲା। ବୁଝିପାରିଲେ ନା? ତାପରେ ଆଉ ଗୋଟେ ମୁଁ ଯେଉଁ କହିଥିଲି କ'ଣ, they are, they are students. ଏବେ ଲଗେଇ ପାରିବେ ଆପଣ, they are students. ଆପଣ ଦେଖନ୍ତୁ, ଦେ ଲାଗିଲା, ଦେଟା ରହିଲା କ'ଣ? ଦେଟା ରହୁଛି ଆମର ସବଜେକ୍ଟ। କିନ୍ତୁ ଦେଟା କ'ଣ ଜଣକୁ ବୁଝାଉଛି କି ବହୁତ ଜଣକୁ ବୁଝାଉଛି? ପ୍ଲୁରାଲଟା ଗୋଟେ ପ୍ଲୁରାଲ, ପ୍ଲୁରାଲ ଫର୍ମ। ତା ପାଖରେ ସେଥିପାଇଁ ଲାଗିଲା କ'ଣ ନା ଆର୍। ପ୍ଲୁରାଲ ମାନେ କ'ଣ ନା ବହୁ ବଚନ। ବହୁ ବଚନ ଏଇଟା, ଏଇଟା ଦେଟା ସେ ଜଣକୁ ବୁଝାଉନି, ଯେହେତୁ ବହୁତ ଲୋକଙ୍କୁ ବୁଝାଉଛି, ତା ପାଖରେ ଲାଗିଲା କ'ଣ? ଆର୍ ଲାଗିଲା। ଯେହେତୁ ଷ୍ଟୁଡେଣ୍ଟ, ଷ୍ଟୁଡେଣ୍ଟ ମାନେ ଛାତ୍ର ବା ଛାତ୍ରୀ, ତା ପାଖରେ ଏସ୍ ଲାଗିକି ବହୁ ବଚନ ହେଲା। ଯେହେତୁ ଦେ ଅଛି ନା, ସେଥିପାଇଁ ଏସ୍ ଲାଗିଲା। ବୁଝିପାରିଲେ କି ନାହିଁ? ଆଶା କରୁଛି ଏଇଟା is, ଆମ୍, ଆର୍ଟାକୁ ଆପଣମାନେ ଭଲସେ ବୁଝିପାରିଥିବେ। ଏବେ ଆମେ ଦେଖିବା ନେକ୍ସଟ, ଦେଖିବା ନେକ୍ସଟ କ'ଣ ନା ନେକ୍ସଟ ଅଛି କ'ଣ ନା ୱାଜ୍, ଓୟାର। ଦେଖନ୍ତୁ, ଏଇଟା ଭଲସେ ଦେଖନ୍ତୁ, ବୁଝନ୍ତୁ, ଜାଣିପାରିବେ, ପୁରା କ୍ଲିଅର ବୁଝିପାରିବେ। ଦେଖନ୍ତୁ, ଦେଖନ୍ତୁ, ୱାଜ୍ ୱେୟାରଟା ବର୍ତ୍ତମାନ ଦେଖିବା ଆମେ। ୱାଜ୍ ୱେୟାରଟା କେଉଁ କ୍ଷେତ୍ରରେ ଲାଗୁଛି ନା ୱାଜ୍ ଲ ଲା ଲି ଲୁ, ମାନେ ପାଷ୍ଟ। ଲ ଲା ଲି କ'ଣ? ମୁଁ ପଢ଼ିଲି, ପଢ଼ିଥିଲି, ମୁଁ ଗଲି, ମାନେ ଏଇ କ୍ଷେତ୍ରରେ। ଆଉ ମାନେ ଲାଗେ କ'ଣ? ଉ ଥିଲା, ଉ ଥିଲୁ, ଉ ଥିଲା, ଉ ଥିଲୁ, ଉ ଥିଲି, ପଢ଼ୁଥିଲି। ବୁଝିପାରିଲେ କି ନାହିଁ? ସେଇ କ୍ଷେତ୍ରରେ ଲାଗେ କ'ଣ? ୱାଜ୍, ଓୟାର। ୱାଜ୍ଟା କେଉଁଠି ଲାଗୁଛି ଦେଖିବା, ଓୟାରଟା କେଉଁଠି ଲାଗୁଛି। ୱାଜ୍ଟା ଲାଗେ, ଦେଖନ୍ତୁ, ୱାଜ୍ଟା ଲାଗେ କେଉଁଠି? ଦେଖନ୍ତୁ, ମୁଁ କହିଦେଉଛି, ଆପଣ ଜାଣିପାରିବେ। ବୁଝିପାରିଲେ ତ? ୱାଜ୍ଟା ଲାଗେ ହେଲ୍ପ ମାନେ ସିଙ୍ଗୁଲାର କ୍ଷେତ୍ରରେ। ମନେ ରଖନ୍ତୁ, ୱାଜ୍ଟା ଲାଗେ କେଉଁଠି? ସିଙ୍ଗୁଲାର ଫର୍ମ କ୍ଷେତ୍ରରେ ଲାଗେ। ଆଉ ଓୟାରଟା ଯେଉଁଠି ଅଧିକ ଥିବେ କେହି, ସେଠି ଓୟାରଟା ଲାଗିବ। ଦେଖନ୍ତୁ, ମୁଁ କହୁଛି, ଜାଣିପାରିବେ। ଦେଖନ୍ତୁ, ୱାଜ୍, ୱାଜ୍ ମାନେ ତ ଥିଲା, ଥିଲୁ, ମୁଁ କହିଲି ନା। ବୁଝିପାରିଲେ ନା? ୱାଜ୍ଟା, ୱାଜ୍ଟା କ'ଣ ନା ୱାଜ୍ଟା କେଉଁ ସବଜେକ୍ଟ କ୍ଷେତ୍ରରେ ଲାଗେ ନା ହି ପାଖରେ ଲାଗେ ୱାଜ୍। ମନେ ରଖନ୍ତୁ, ସି ପାଖରେ ଲାଗେ ୱାଜ୍, ହି ପାଖରେ ୱାଜ୍ ଲାଗେ, ସି ପାଖରେ ୱାଜ୍ ଆଉ ଇଟ୍ ପାଖର ୱାଜ୍। ଇଟ୍ର ଅର୍ଥ କ'ଣ ଜାଣିଛ? ଇଟ୍ ମାନେ ଏହା, କନଫ୍ୟୁଜ୍ ହେବେନି ହେଲା। It was, he was, she was. ବୁଝିପାରିଲେ କି ନାହିଁ? ତାପରେ ଓୟାରଟା ଦେଖନ୍ତୁ। ଓୟାର ମାନେ ବି ଥିଲେ, ଥିଲେ, ଥିଲା। କିନ୍ତୁ ଓୟାରଟା ହେଉଛି ବହୁ ବଚନ କ୍ଷେତ୍ରରେ ଲାଗେ। ଦେଖନ୍ତୁ, ମୁଁ କହିଦେଉଛି, ଦେଖନ୍ତୁ, we, we, we ଯେଉଁଟା we ପାଖରେ ଆର୍ ଲାଗୁଥିଲା, ସେଟା we wire ଲାଗିବ। ଆଉ ୟୁଟା ତ ରହିଲା, ଆଉ ୟୁଟା, you ପାଖରେ ତ ଓୟାର ଲାଗିବ। You, you ପାଖରେ ଯେଉଁଟା ଲାଗୁଥିଲା ଆର୍, ସେଟା you ପାଖରେ ଓୟାର ଲାଗିବ। ବୁଝିପାରିଲେନି? ତାପରେ ଲାଗେ କ'ଣ? ଦେ। କେଉଁ କେଉଁ ସବଜେକ୍ଟ କ୍ଷେତ୍ରରେ ଲାଗୁ ଜାଣିପାରିଲ ୱାଜ୍, ଓୟାର? କ୍ଲିଅର? ତାପରେ ଏକ୍ଜାମ୍ପଲ୍ ନେଇକି ଆମେ ଦେଖିପାରିବା। ଦେଖନ୍ତୁ, ଏକ୍ଜାମ୍ପଲ୍ ନେଇକି ଜାଣିପାରିବା। ଏକ୍ଜାମ୍ପଲ୍ ହେଲେ କ୍ଲିଅର ହେଇଯିବ। ଦେଖନ୍ତୁ, ଧର ମୁଁ କହିବି, ଦେଖନ୍ତୁ, she was writing. She was writing ମାନେ କ'ଣ? ସେ ଲେଖୁଥିଲା। ବୁଝିପାରିଲେ କି ନାହିଁ? ସେ ଲେଖୁଥିଲା। ସିଟା କ'ଣ? ସେ ଲେଖୁଥିଲା, ଜଣକୁ ବୁଝଉଛି, ଥାର୍ଡ଼ ପର୍ସନ୍ ସିଙ୍ଗୁଲାରଟା ସିଟା। ବୁଝିପାରିଲେ କି ନାହିଁ? ସି ପାଖରେ ସେଥିପାଇଁ ଏ ୱାଜ୍ ଲାଗିଲା। ସି କ'ଣ 10 ଜଣକୁ ବୁଝଉଛି କି? ସେ ତ ଜଣକୁ ବୁଝେଇଲା ନା। She was writing, ସେ ଲେଖୁଥିଲା। ଯେହେତୁ ରାଇଟିଂଟା ଅଛି, ରାଇଟିଂଟା କ'ଣ? ଆପଣମାନେ ଗୋଟେ ଡାଉଟ୍ ଆସିପାରେ ଯେ ରାଇଟିଂଟା ଅଛି ତ ଆଇଏନ୍ଜି ଫର୍ମ ଅଛି, ଛଅ ଛା ଛିର ଲାଗେ, କିନ୍ତୁ ଏଠି କ'ଣ ଆପଣ କହିଲେଣି? କିନ୍ତୁ ଦେଖନ୍ତୁ, ଏଇଟା ହେଉଛି କ'ଣ ନା ଲେଖୁଥିଲା। ଏଇଟା କ'ଣ? ପାଷ୍ଟ କଣ୍ଟିନ୍ୟୁସ୍ ଫର୍ମ ଏଇଟା। ମୁଁ ଟେନ୍ସ ପଢ଼ିଲେ ଜାଣିପାରିବେ। ଏଇଟା ହେଉଛି କ'ଣ? ପାଷ୍ଟ କଣ୍ଟିନ୍ୟୁସ୍। ମନେ ରଖିଥିବେ, ଏଇଟା ପାଷ୍ଟ କଣ୍ଟିନ୍ୟୁସ୍। ଲେଖୁଥିଲା ନା, ୱାଜ୍ ସେଥିପାଇଁ ଲାଗିଛି, ୱାଜ୍ ଲାଗିଛି। ସେ ଲେଖୁଥିଲା। ବୁଝିପାରିଲେନି? ତାପରେ କ'ଣ? He was eating. ସେ ଖାଉଥିଲା। ବୁଝିପାରିଲେ କି ନାହିଁ? ସେ ଖାଉଥିଲା, ଜାଣିପାରିଲେ? ତାପରେ, ତାପରେ ଆଉ ଗୋଟେ ଦେଖନ୍ତୁ, ସେଇ ଟାଇପ୍ର କରିପାରିବେ। କ'ଣ କରିବେ ନା I was going, I was going, I was going. I was ଗୋଇଙ୍ଗର ଅର୍ଥ ହେଉଛି ମୁଁ ଯାଉଥିଲି, ମୁଁ ଯାଉଥିଲି, ମୁଁ ଯାଉଥିଲି ନା, ଯାଉଥିଲି ମାନେ ସରିଯାଇଛି କାମଟା, ସେଥିରେ ଲାଗୁଛି ଏଠି ୱାଜ୍ ପରେ। ଦେଖ, I, C ବା ହି, I ପାଖରେ କ'ଣ ଲାଗୁଛି? ୱାଜ୍ ଲାଗୁଛି। ୱେୟାରଟା କେଉଁଠି ଲାଗୁଛି ନା ଆପଣ କହିପାରିବେ କ'ଣ? ସାଙ୍ଗେ ସାଙ୍ଗେ କହିପାରିବେ we, we ବା you ବା ଦେ, ଯେକୌଣସି ଗୋଟେ ଏକ୍ଜାମ୍ପଲ୍ ନେଇ କହିପାରିବେ। କ'ଣ ମୁଁ ଦେଖନ୍ତୁ କହୁଛି, ଦେଖନ୍ତୁ, we are, we were, we were dancing, we are dancing। ଆମ୍ଭେମାନେ ନାଚୁଥିଲୁ। ମନେ ରଖନ୍ତୁ, ଆମ୍ଭେମାନେ ନାଚୁଥିଲୁ, we were dancing। We ପାଖରେ ୱେୟାର ଲାଗିଲା। ବୁଝିପାରିଲା? ପୁରା କ୍ଲିଅର୍ ହେଲା? ଆଶା କରୁଛି ୱାଜ୍ ୱେୟାରଟା ପୁରା କ୍ଲିଅର୍ ହେଇଥିବେ। ତାପରେ ଏବେ ଆସିଲା କ'ଣ ନା ହ୍ୟାବ୍ ଆଉ ହାଜ୍। ହ୍ୟାବ୍ ହ୍ୟାଜ୍ଟା କେଉଁଠି ଲାଗୁଛି ଆମେ ଦେଖିବା ବର୍ତ୍ତମାନ ପାଇଁ। ହ୍ୟାବ୍ ହ୍ୟାଜ୍ର ଅର୍ଥ ହେଉଛି ଅଛି, ହେଲା? ହ୍ୟାବ୍ ହ୍ୟାଜ୍ଟା ଦେଖନ୍ତୁ, ଏଇଟା ଗୋଟିଏ ବହୁତ ଟିକେ ବୁଝିବା ଦରକାର। କ'ଣ ପାଇଁ ନା ହ୍ୟାଜ୍ ହ୍ୟାବ୍ଟା, ହ୍ୟାଜ୍ ହ୍ୟାବ୍ଟା ଆଜ୍ ଏ ହେଲ୍ପିଂ ଭର୍ବ, ଯେତେବେଳେ ଆମେ ହେଲ୍ପିଂ ଭର୍ବ ହିସାବରେ ହ୍ୟାଜ୍ ହ୍ୟାବ୍କୁ ବ୍ୟବହାର କରିବା, ସେ କ୍ଷେତ୍ରରେ ଧର କେଉଁଠି ବ୍ୟବହାର କରିବା? ଦେଖନ୍ତୁ, ଯେତେବେଳେ ଥିବ ଇ ଅଛି, ଇ ଅଛି, ଇ ଅଛନ୍ତି, ଇ ଅଛନ୍ତି ବା ଇ ଅଛୁ, ଏଇ କ୍ଷେତ୍ର, ଏଇ ମାନେ ଏଇ ଅର୍ଥରେ ଆମେ ବ୍ୟବହାର କରିବା ଆଉ ମାନେ ଏହା ଯାହାକୁ ବୁଝିପାରିଲେ କି? ଦେଖନ୍ତୁ ଯେ ଆଜ୍ ଏ ହେଲ୍ପିଂ ଭର୍ବ, ଯେତେବେଳେ ହେଲ୍ପିଂ ଭର୍ବ ହିସାବରେ ବ୍ୟବହାର କରିବା, ବୁଝିପାରିଲେ ନା? ଧର ଯାଇସାରିଛି, ପଢ଼ିସାରିଛି, ଲେଖିସାରିଛି, ମାନେ ଏଇ କ୍ଷେତ୍ରରେ ଆମେ ବ୍ୟବହାର କରିପାରିବା, ବୁଝିପାରିଲେ ନା? ବା ଏଇ ଅର୍ଥରେ ଆମେ ବ୍ୟବହାର କରିପାରିବା। ଦେଖନ୍ତୁ, ପ୍ରଥମେ ମୁଁ ଲେଖୁଛି, ଧର ଦେଖନ୍ତୁ, he has, he has, he has gone, he has gone ମାନେ କ'ଣ? ସେ ଯାଇଅଛି ବା ସେ ଯାଇଛି। ସେ ଯାଇଅଛି, ଯାଇଅଛି ବା ସେ ଯାଇଛି, ସେ ଯାଇଛି ମାନେ he has gone। ଏଇଠି ହାଜ୍ର, ଏଇ ଯେଉଁ ହାଜ୍ର ଏଇଠି କାମଟା କ'ଣ ଜାଣିଛ ନା? ଏଇଟା ହେଉଛି ହେଲ୍ପିଂ ଭର୍ବ। ଏଇଠି ହାଜ୍ର କାମଟା ହେଉଛି ହେଲ୍ପିଂ ଭର୍ବ, ବୁଝିପାରିଲେ ନା? ତାପରେ ଆଉ ଗୋଟେ ଦେଖନ୍ତୁ, ମୁଁ କହୁଛି, ଧର I have eaten, eaten, I have eaten। ମୁଁ ଖାଇ ବା ଖାଉଅଛି ବା ଖାଇଅଛି, ବୁଝିପାରିଲେ ନା? ଏଇ ଟାଇପ୍ର ହେଲା। I, I ପାଖରେ କ'ଣ ହେଲା ନା have ଲାଗିଲା। ଏଇ ଏଇ ହ୍ୟାଭ୍ଟା ବି ହେଉଛି ହେଲ୍ପିଂ ଭର୍ବ, ବୁଝିପାରିଲେ ନା? ଦେଖନ୍ତୁ, ବର୍ତ୍ତମାନ ଦେଖିବା କ'ଣ ହ୍ୟାଜ୍ ବା have has ଜାଣିଲେ, ଏବେ ଜାଣିବା କ'ଣ ହ୍ୟାଡ୍। ହ୍ୟାଡ୍ଟା କ'ଣ ନା have has ଯେଉଁ ପଢ଼ିଲେ, ତାର ପାଷ୍ଟ ଫର୍ମଟା ହେଉଛି ହ୍ୟାଡ୍। ହ୍ୟାଡ୍ର ଅର୍ଥ ହେଉଛି ଥିଲା, ଥିଲେ। ଆଜ୍ ଏ ହେଲ୍ପିଂ ଭର୍ବ, ଯେତେବେଳେ ହେଲ୍ପିଂ ଭର୍ବ କ୍ଷେତ୍ରରେ ଆମେ ବ୍ୟବହାର କରିବା ହ୍ୟାଡ୍କୁ, ସେଠି କ'ଣ ନା ସେଠି ସେଇ କେଉଁ କ୍ଷେତ୍ରରେ ବ୍ୟବହାର କରିବା ନା ଇ ଥିଲା, ଇ ସାରିଥିଲା ବା ଇ ଥିଲେ, ମାନେ ଏଇ ଟାଇପ୍ର, ବୁଝିପାରିଲେ ନା? ଥିଲା, ଥିଲେ, ଏଇ କ୍ଷେତ୍ରରେ ହ୍ୟାଡ୍ ଆମେ ବ୍ୟବହାର କରିପାରିବା। They had gone, they, ଧର they had gone, ସେମାନେ ଯାଇଥିଲେ, ସେମାନେ ଯାଇଥିଲେ ମାନେ ଏଇ କ୍ଷେତ୍ରରେ ଲାଗିବ, ବୁଝିପାରିଲେ? ସେମାନେ ଯାଇଥିଲେ, ହ୍ୟାଡ୍ଟା ଏଇ କ୍ଷେତ୍ରରେ ଆମେ ଲାଗିବ, ବୁଝିପାରିଲେ କି ନାହିଁ? ତାପରେ ଦେଖନ୍ତୁ, ଆଉ ଏଇଟା ହେଲା ମେନ୍ ହେଲା। ଆଉ ଗୋଟେ କ'ଣ ନା ଯେଉଁ have has ଆମେ ଯେଉଁ ବ୍ୟବହାର କଲେ ଆଜ୍ ଏ ହେଲ୍ପିଂ ଭର୍ବ, କିନ୍ତୁ ଯେତେବେଳେ have ହ୍ୟାଜ୍ଟା ପାଖରେ ଅଛି, ମାନେ ପାଖରେ ଅଛି ବୋଲି ଦର୍ଶାଇବ ଆମକୁ, ସେଇଠି ପାଖରେ ଅଛି ଯେଉଁ ଦର୍ଶାଇଦେବ, ସେଠି have ହ୍ୟାଭ୍ଟା ମେନ୍ ଭର୍ବ ରୂପରେ ୟୁଜ୍ ହେବ। ମେନ୍ ଭର୍ବରେ, ହେଲ୍ପିଂ ଭର୍ବରେ ବ୍ୟବହାର ହେଉଥିଲା, ବୁଝି ଆପଣ ବୁଝିଲେ, ଦେଖି ଦେଖିଲେ। ତାପରେ have ହ୍ୟାଜ୍ଟା ଯେତେବେଳେ ପାଖରେ ଥିବ, ମାନେ ପାଖରେ ଅଛି ବୋଲି ଦର୍ଶାଉଥିବ, ସେଠି କ'ଣ ଆମେ ଜାଣିପାରିବା କ'ଣ? ସେଟାକୁ ମେନ୍ ଭର୍ବ ହିସାବରେ କାର୍ଯ୍ୟରେ ଲାଗିବ। ଏକ୍ଜାମ୍ପଲ୍ ନେଇ ଜାଣିପାରିବା ଯେ ହାଡ୍ ବି ସେଇ ପାଖରେ ତ ଥିଲା ବା ପାଖରେ ଥିଲା ଯେତେବେଳେ ଆମେ ଜାଣିପାରିବା, ସେଇ କ୍ଷେତ୍ରରେ ଆମେ ଜାଣିପାରିବା ସେଟାକୁ ମେନ୍ ଭର୍ବ ରୂପେ ବ୍ୟବହାର କରିପାରିବା, ବୁଝିପାରିଲେ କି ନାହିଁ? ଦେଖନ୍ତୁ, କେଉଁଠି କେଉଁ ସବଜେକ୍ଟ କ୍ଷେତ୍ରରେ ଲାଗୁଛି ଏଇଟା ଲାଗୁ। ଦେଖନ୍ତୁ, I, we, you, he, she, they, it, ଏଇସବୁ ସବଜେକ୍ଟ କ୍ଷେତ୍ରରେ ଆମେ ରଖିପାରିବା କ'ଣ? ହ୍ୟାଡ଼କୁ ବ୍ୟବହାର କରିପାରିବା, ବୁଝିପାରିଲେ କି ନାହିଁ? ଏକ୍ଜାମ୍ପଲ୍ ନେଇକି ଆମେ କରିପାରିବା। ଦେଖନ୍ତୁ, ସବୁ ତାର ୟାର ବି ଏକ୍ଜାମ୍ପଲ୍ ନେବା, କିଛି ବ୍ୟସ୍ତ ହୁଅନ୍ତୁନି। ଦେଖନ୍ତୁ, ଧର I had a Bike, I had a bike, ମୋ ପାଖରେ ଗୋଟେ ବାଇକ୍ ଥିଲା। ଦେଖନ୍ତୁ, ଏଇଟା ବୁଝନ୍ତୁ, ମୋ ପାଖରେ ଗୋଟେ ବାଇକ୍ ଥିଲା, ଗୋଟେ ବାଇକ୍ ଥିଲା, ମୋ ପାଖରେ ଗୋଟେ ବାଇକ୍ ଥିଲା। I ପାଖରେ କ'ଣ ଲାଗିଲା? ହ୍ୟାଡ୍ ଲାଗିଲା। ବୁଝିପାରିଲେନି? ମୋ ପାଖରେ ଯେଉଁ ବାଇକ୍ଟା ଥିଲା, ଯେଉଁ ମନେ ରଖନ୍ତୁ, ସବୁବେଳେ ପାଖରେ ଥିଲା ବା ପାଖରେ ଅଛି ଯେଉଁଠି ୟୁଜ୍ କରିବା, ସେଠି ଗୋଟିଏ ନାଉନ୍ ୟୁଜ୍ କରିବା। ମନେ ରଖନ୍ତୁ, ଏଠି ନାଉନ୍ କିଏ? ବାଇକ୍ଟା ହେଉଛି ନାଉନ୍। ଯେହେତୁ ମୋ ପାଖରେ ଗୋଟେ ବାଇକ୍ ଥିଲା ନା, ଏଇ ଯେଉଁ ହ୍ୟାଡ୍ ଲାଗିଲାନି ନା, ହ୍ୟାଡ୍ଟା ହେଉଛି ଏଠି ମେନ୍ ଭର୍ବ। ମନେ ରଖନ୍ତୁ, ଏଇ କ୍ଷେତ୍ରରେ ହେଉଛି ମାନେ ବାଇକ୍ଟା କ'ଣ ମୋ ପାଖରେ ଥିଲା ଲାଗିଲା, ସେଇ ଯେଉଁ ଲାଗିଲା ହ୍ୟାଡ୍ଟା, ଏଠି ହେଲ୍ପିଂ ଭର୍ବ ଲାଗିବନି। ଏଠି ଲାଗିଲା କ'ଣ? ହ୍ୟାଡ୍ଟା ହେଉଛି ଏଠି ମେନ୍ ଭର୍ବ। ବୁଝିପାରିଲେ କି? ଗୋଟେ ନାଉନ୍କୁ ଦର୍ଶାଉଥିବ, ନାଉନ୍ଟେ ଥିବ, ନାଉନ୍ ମାନେ ମୋ ପାଖରେ ଥିବ ବୋଲି ଜଣେଇଲା, ମାନେ ଏଠି ଲାଗିଲା କ'ଣ? ହ୍ୟାଡ୍ଟା ହେଉଛି ଗୋଟେ ମେନ୍ ଭର୍ବ। ବୁଝିପାରିଲେ କି ନାହିଁ? ତାପରେ ଦେଖନ୍ତୁ, ନେକ୍ସଟ ଟାଇମ୍ ଦେଖନ୍ତୁ। ତାପରେ ହେଉଛି he has a red pen। ଏ ଯେଉଁ he has a red pen, red pen। ଦେଖନ୍ତୁ, he has a red pen, ଏଠି ବି ହ୍ୟାଜ୍ଟା ହେଉଛି ମେନ୍ ଭର୍ବ। ମନେ ରଖନ୍ତୁ, କାହିଁକିନା ରେଡ୍ ପେନ୍ଟା ହେଉଛି ଗୋଟେ ନାଉନ୍। ମାନେ ମୋ ମାନେ ତା ପାଖରେ, he has a red pen, ତା ପାଖରେ ଗୋଟେ ନାଲି କଲମ ଅଛି, ତା ପାଖରେ ନାଲି କଲମ ଗୋଟେ ଅଛି। ତାହେଲେ ରେଡ୍ ପେନ୍ କିଏ? ରେଡ୍ ପେନ୍ଟା ହେଉଛି ନାଉନ୍। ଏଠି ଯେଉଁ ହ୍ୟାଜ୍ଟା ଲାଗିଲା, ହି ପରେ ଯେଉଁ ହ୍ୟାଜ୍ ଲାଗିଲା, ଏଠି ହେଲ୍ପିଂ ଭର୍ବ କ୍ଷେତ୍ରରେ ହେଲ୍ପିଂ ଭର୍ବ ଏଇଟା ହେଲାନି। ଏଇଟା କ'ଣ ହେଲା ନା, ଏଇଟା ହେଉଛି ଗୋଟେ ମେନ୍ ଭର୍ବ, କାହିଁକିନା ରେଡ୍ ପେନ୍ଟା ତା ପାଖରେ ଅଛି। ଏଇ କ୍ଷେତ୍ରରେ ଲାଗିଲା କ'ଣ ଯେ ଏଇଟା ହେଉଛି ହ୍ୟାଜ୍ଟା ହେଉଛି ଗୋଟେ ମେନ୍ ଭର୍ବ ରୂପରେ କାମରେ ଆସିଲା। ବୁଝିପାରିଲେ କି ନାହିଁ? ଦେଖନ୍ତୁ, ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। I have a car, I have a car। ମୋ ପାଖରେ ଗୋଟେ କାର୍ ଅଛି। କାର୍ଟା କ'ଣ? ନାଉନ୍। ହ୍ୟାଭ୍ଟା ଏଠି ଯେଉଁ I ପାଖରେ ଯେଉଁ ଆମେ କୁହନ୍ତି ଯେ I ପାଖରେ ଯେଉଁ ହ୍ୟାଭ୍ଟା ହେଉଛି ଗୋଟେ ହେଲ୍ପିଂ ଭର୍ବ, କିନ୍ତୁ ଏଠି ଲାଗିଲା I ପାଖରେ ହ୍ୟାଭ୍ଟା, ଏଠି କ'ଣ ଲାଗିଲା? ଏଇଟା ହେଉଛି ମେନ୍ ଭର୍ବ। ବୁଝିପାରିଲେ କି ନାହିଁ? ଆଶା କରୁଛି ବୁଝିପାରୁଛି ଏଟାକୁ। ନେକ୍ସଟ ଦେଖିବା। ଦେଖନ୍ତୁ, ନେକ୍ସଟ ଦେଖିବା ଏବେ। ନେକ୍ସଟ କ'ଣ ନା will, shawl. Will, shawl କେଉଁଠି ବ୍ୟବହାର ଦେଖିବା। ବ, ବା, ବି, ବୁ, ଯିବ, ଖାଇବ, ବସିବ, ପଢ଼ିବ, ଯିବୁ, ମାନେ ଏଇଭଳି କ୍ଷେତ୍ରରେ ଆମେ ଲାଗିବା କ'ଣ? Will ଆଉ ସାଲ୍କୁ ବ୍ୟବହାର କରିପାରିବା। ବୁଝିପାରିଲେ କି ନାହିଁ? କନଫ୍ୟୁଜ୍ ହେବେନି। Will, ସାଲ୍କୁ ଆମେ ସେଇଠି ବ୍ୟବହାର କରିପାରିବା। କେଉଁଠି ନା ଯିବ, ଖାଇବ, ବସିବ, ପଢ଼ିବ, ଏଇ କ୍ଷେତ୍ରରେ। ବୁଝିପାରିଲେ ନା? କେଉଁଠି ସବୁ କେଉଁ ସବଜେକ୍ଟ କ୍ଷେତ୍ରରେ ଲାଗିବ ନା I, we, you, he, she, they, it, ଏ ସବଜେକ୍ଟ କ୍ଷେତ୍ରରେ ଆମେ ବଜାଇବା। ଆଉ ବିଶେଷ କରି ମନେ ରଖନ୍ତୁ, ୱିଲ୍ଟା ଅଧିକା ବ୍ୟବହାର ହୁଏ, ସାଲ୍ଟା ବହୁତ କମ୍ ହୁଏ। ସାଲ୍ଟା କେଉଁଠି ଲାଗେ ନା, ସାଲ୍ଟା ଆମର ଲାଗେ I, I ପାଖରେ ସାଲ୍ଟା ବ୍ୟବହାର ହୁଏ। ଧର, I shall be obliged to you, ଏଇଟା ଜାଣିଥିବେ ଆପଣ। I shall be obliged, I shall, ସେଇଠି ସାଲ୍ଟା ଲାଗେ। କିନ୍ତୁ ୱିଲ୍ଟା, ବିଶେଷ କରି ୱିଲ୍ଟା, ୱିଲ୍ଟି ବ୍ୟବହାର ହୁଏ ଅଧିକା। ବୁଝିପାରିଲେ କି ନାହିଁ? ଦେଖନ୍ତୁ, କେଉଁଠି ଦେଖନ୍ତୁ, he will play cricket। ସେ କ୍ରିକେଟ୍ ଖେଳେ। He will play cricket, ସେ କ୍ରିକେଟ୍ ନା, sorry, he will play cricket, ସେ କ୍ରିକେଟ୍ ଖେଳିବ। ବୁଝିପାରିଲ ନା? Will ଅଛି ବା। He will play cricket, ସେ କ୍ରିକେଟ୍ ଖେଳିବ। I ପାଖରେ ବି ଆମେ will ଲଗେଇବା। I ପାଖରେ କିନ୍ତୁ ସାଲ୍ ଲାଗେ, ମାନେ ବହୁତ କ୍ଷେତ୍ରରେ I ପାଖରେ ସାଲ୍ ଲାଗେ। ବୁଝିପାରିଲେ କି ନାହିଁ? ଆଉ ୱିଲ୍ଟା ସମସ୍ତଙ୍କ କ୍ଷେତ୍ରରେ ୱିଲ୍ଟା ଲାଗେ। ବୁଝିପାରିଲେ ନା? ଆଉ ସାଲ୍ଟା ମୁଁ ଯେଉଁ କହିଲି, ଯଥା I shawl ବା ହି ପାଖରେ will ଲାଗିବ, ହି ନା, ସରି, we ପାଖରେ will ଲାଗିବ, we will, you will. ବୁଝିପାରିଲେ କି ନାହିଁ? ଆପଣ ଲଗେଇ ପାରିବେ ଏକ୍ଜାମ୍ପଲ୍ ନେଇକି। ତା ଦେଖନ୍ତୁ, I ପାଖରେ କ'ଣ ନା I shall, S H, I shall be obliged to you, ମାନେ ମୁଁ ବା ଆପଣଙ୍କ ପାଖରେ କୃତଜ୍ଞ ହେବି। I ପାଇଁ ଏଇଠି ସାଲ୍ ଲଗେଇ ପାରିବେ। ବୁଝିପାରିଲେନି? ତାପରେ ଦେଖନ୍ତୁ କ୍ୟାନ୍ର ବ୍ୟବହାର। କ୍ୟାନ୍ର ଅର୍ଥ କ'ଣ ନା, କ୍ୟାନ୍ର ଅର୍ଥ ହେଉଛି ପାର, ପାରେ, ପାରିବ, ପାରିବା, ମାନେ ଏଇ କ୍ଷେତ୍ରରେ ଲାଗେ। କ୍ୟାନ୍ ଅର୍ଥ ହେଉଛି ପାରିବା, କିନ୍ତୁ ପାର, ପାରେ, ପାରିବ, ପାରିବା, ଏଇ କ୍ଷେତ୍ରରେ ଲାଗେ। ତା ସବଜେକ୍ଟ କ'ଣ? I, we, you, he, she, they। କ୍ଷେତ୍ରରେ ଆମେ ବସାଇ ପାରିବା। ଯଥା ଯଥା କ'ଣ ନା you can learn English. You can learn English. ତୁମେ ଇଂଲିଶ ଶିଖିପାରିବ। You can, you ପାଖରେ can ଲାଗିଲା। କ୍ୟାନ୍ଟା ହେଉଛି ହେଲ୍ପିଂ ଭର୍ବ। ଯେଉଁଟା will ହେଉଛି ହେଲ୍ପିଂ ଭର୍ବ, ସାଲ୍ଟା ହେଉଛି ହେଲ୍ପିଂ ଭର୍ବ, ସେଟା କ୍ୟାନ୍ଟା ହେଉଛି ଏଠି ହେଲ୍ପିଂ ଭର୍ବ ଲାଗିଲା ଏଠି। You can learn English. ତୁମେ ଇଂଲିଶ ଶିଖିପାରିବ। ବୁଝିପାରିଲେ ନା? I can go there. I can go there. Go there. ମୁଁ ସେଟାକୁ ଯାଇ ପାରିବି। ବୁଝିପାରିଲେ କି ନାହିଁ? ମୁଁ ସେଟାକୁ ଯାଇପାରିବି। I can go there. ମୁଁ ସେଟାକୁ ଯାଇପାରିବି। We can go there. ଆମ୍ଭେ ସେଟାକୁ ଯାଇପାରିବୁ। ବୁଝିପାରିଲେ କି ନାହିଁ? ଏଇ ଟାଇପ୍ର ଆମେ କ୍ୟାନ୍ଟି ବ୍ୟବହାର କରିବା। ତାପରେ ହେଲା କ'ଣ? Could. Could ଆମେ କେଉଁଠି ବ୍ୟବହାର କରିବା? ଦେଖନ୍ତୁ, କୁଡ୍ର ଅର୍ଥ ହେଉଛି, ଆମେ ପାଷ୍ଟ କ୍ଷେତ୍ରରେ ବ୍ୟବହାର କରନ୍ତି। କୁଡ୍ର ଅର୍ଥ ହେଉଛି ପାରିଲା, ପାରିଲୁ, ପାରିଲେ, ପାରିଲ, ଏଇଭଳିଆ କ୍ଷେତ୍ରରେ ଆମେ ଲାଗିପାରିବା କୁଡ୍କୁ। ଆଉ ତା ସବଜେକ୍ଟ କିଏ ରହିବ ନା I, we, you, he, she, they, it। ଏ କ୍ଷେତ୍ରରେ ଆମେ could ବ୍ୟବହାର କରିପାରିବା। ଏକୁ ସବଜେକ୍ଟ ନେଇକି ଆମେ କୁଡ୍କୁ ବ୍ୟବହାର କରିପାରିବା। ବୁଝିପାରିଲେ ନା? ଧର ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ। They could answer. They could answer. They could answer. ସେମାନେ ଉତ୍ତର ଦେଇପାରିଲେ। ବୁଝିପାରିଲେ କି ନାହିଁ? ସେମାନେ ଉତ୍ତର ଦେଇପାରିଲେ। ଏଇଟା କୁଡ୍ଟା ହେଉଛି ହେଲ୍ପିଂ ଭର୍ବ। Could ଅର୍ଥ ହେଉଛି ପାରିଲେ। ବୁଝିପାରିଲେ କି ନାହିଁ? I could go. I could go. ମୁଁ ଯାଇପାରିଲି। ବୁଝିପାରିଲ କି ନାହିଁ? ଆଉ ଗୋଟେ ହେଲା କ'ଣ? They could go. ସେଇଟା ଆମେ ବ୍ୟବହାର କରିପାରିବା। They could go. ସେମାନେ ଯାଇପାରିଲେ। ବୁଝିପାରିଲେ କି ନାହିଁ? ଆଶା କରୁଛି ବୁଝିପାରିଥିବେ। କୁଡ୍ଟାକୁ ସମ୍ପୂର୍ଣ୍ଣ ଭାବେ କୁଡ୍ଟା ବୁଝିପାରିଥିବେ। ଲାଷ୍ଟ ହେଲା କ'ଣ? ମେଟା ଦେଖିବା। ମେଟା କେଉଁଠି ବ୍ୟବହାର ହେଉଛି? ମେ। ମେର ଅର୍ଥ ହେଉଛି ପାରେ ବା ପାର ବା କରିପାରେ ବା ଯାଇ, ମାନେ ଗୋଟେ ଜିନିଷ ତୁ ମାନେ ସମ୍ଭାବନା କ୍ଷେତ୍ରରେ। ମେଟାକୁ ଆମେ ବିଶେଷ କରି ମେଟାକୁ କେଉଁଠି ବ୍ୟବହାର କରନ୍ତି? ସମ୍ଭାବନା କ୍ଷେତ୍ରରେ। ସମ୍ଭାବନା କ୍ଷେତ୍ରରେ ବ୍ୟବହାର ହୁଏ। କ୍ଷେତ୍ରରେ ବ୍ୟବହାର ହୁଏ। ବୁଝିପାରିଲେ? ମେଟାକୁ ସମ୍ଭାବନା କ୍ଷେତ୍ର, ସମ୍ଭାବନା ଥିବ। ତ ଦେଖନ୍ତୁ, May God save you. Save you. ଭଗବାନ ତୁମକୁ ରକ୍ଷା କରନ୍ତୁ। May God save you ମାନେ ରକ୍ଷା କରନ୍ତୁ। ଭଗବାନ ରକ୍ଷା କରିବେ ବୋଲି ଗ୍ୟାରେଣ୍ଟି ନାହିଁ ନା, ମାନେ ସମ୍ଭାବନା, ମାନେ ଗୋଟେ may God save you ମାନେ ସବଜେକ୍ଟ ନେଇକି ଆମେ କରିବା। ମେ, you, you ଅଛି ନା? ଦେଖନ୍ତୁ, you ଅଛି। You ପାଖରେ ମେ ଲଗେଇ May God save you. ଧର ଆଉ ଗୋଟେ ହେଲା, May I sit here? May I sit here? May I sit here? ମୁଁ ଏଠାରେ ବସିପାରିବି? ମୁଁ ଏଠାରେ ବସିପାରିବି ମାନେ ବସିବ ବୋଲି ଗ୍ୟାରେଣ୍ଟି ନାହିଁ। ମେ I, May ଲାଗୁଛି, I, I ରହିଲା ଏଠି। May I sit here? ବୁଝିପାରିଲ କି ନାହିଁ? ଏଇଟା ପ୍ରଶ୍ନବାଚକ ଚିହ୍ନଟି ଏଟା ଲାଗିପାରିବ। ବୁଝିଲ ନା? ମାନେ ସେଇ ସମ୍ଭାବନା କ୍ଷେତ୍ର ଲାଗୁଛି। ଆଉ May I come in? ମୁଁ ଭିତରକୁ ଆସିପାରିବି କି? May I come in ଆମେ ଯେଉଁ କୁହନ୍ତି। May I go outside, sir? ଯେଉଁ କୁହନ୍ତି ଆମେ ସବୁ, ତ ସେ କ୍ଷେତ୍ରରେ ଲାଗେ, ସମ୍ଭାବନା କ୍ଷେତ୍ରରେ। May I go outside? Sir ମନା କରିଦେଇପାରନ୍ତି। ସାର୍ ମନା କରିଦେଇପାରନ୍ତି, ନା ଯା ନା ବସ, ସେଇ ଟାଇପ୍ର ଆଉ ଲାଗେ ଏଠି। ଆଉ ଭିଡ଼ିଓଟି, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର କରିବେ ଆଉ କମେଣ୍ଟ କରିବେ ଯଦି ନେକ୍ସଟ ପାର୍ଟ ଆଣିବା ପାଇଁ ଏଇଭଳି ଭିଡ଼ିଓ। ଜୟ ଜଗନ୍ନାଥ। ରହିଲେ, ନମସ୍କାର।